ନିଜ ଜଗନ୍ନାଥ ସ୍ୱାମୀ ଆଉ ନୟନ ପଥଗାମୀ ଭବ ତୁମେ ସେ ସମସ୍ତଙ୍କର ସ୍ୱାମୀ ହେଇପାରନ୍ତି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ବିଭିନ୍ନ ନୃତ୍ୟାଙ୍ଗନ ମାନେ ମହାପ୍ରଭୁଙ୍କ ରଥ ସାମ୍ନାରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଓ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରୁଛନ୍ତି। ଏବଂ ଯେତେବେଳେ ହେରା ପଞ୍ଚମୀରେ ମା ଲକ୍ଷ୍ମୀ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ମିଳିଲାନି। ରାଗ ଜର୍ଜରିତ ଅବସ୍ଥାରେ ମା ଲକ୍ଷ୍ମୀ ନନ୍ଦିଘୋଷ ରଥ ଭାଙ୍ଗି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେହେତୁ ମା ଲକ୍ଷ୍ମୀଙ୍କ ସହିତ ମହାପ୍ରଭୁଙ୍କର ଏକାଧିକ ଦିନ ହେବ ସାକ୍ଷାତ ହୋଇନାହିଁ, ସେପଟେ ମହାପ୍ରଭୁଙ୍କ ମନ ମଧ୍ୟ ବ୍ୟାକୁଳ। ନବଦିନାତ୍ମକ ଯାତ୍ରା ସାରି ଆଜି ମହାପ୍ରଭୁ ମଧ୍ୟ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଯିବେ ଏବଂ ଚତୁର୍ଦ୍ଧା ମୂଳତି ରଥାରୂଢ଼ ହେବେ ଏବଂ ଶ୍ରୀମନ୍ଦିର ଅଭିମୁଖେ ଘରଘର ନାଦରେ ଗଡ଼ିବ ତିନି ରଥ। ଏହି ସମୟରେ ଅନେକ କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ଅନେକ କିଛି ନୃତ୍ୟାଙ୍ଗନମାନେ ମଧ୍ୟ ମହାପ୍ରଭୁଙ୍କ ରଥ ସାମ୍ନାରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ମହାଲକ୍ଷ୍ମୀଙ୍କ ବେଶରେ ମଧ୍ୟ ଜଣେ ନୃତ୍ୟାଙ୍ଗନ ଯିଏକି ମହାପ୍ରଭୁଙ୍କ ରଥ ସାମ୍ନାରେ ନିଜ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ତାଙ୍କ ସାଥିରେ ଅଛନ୍ତି ମଧ୍ୟ ତାଙ୍କ ସାଥୀ ଏବଂ ଦେବଦାସୀ। ଆଲୋଚନା କରିବା ମା ଲକ୍ଷ୍ମୀ ଆମ ସହିତ ମଧ୍ୟ ଅଛନ୍ତି, ଯିଏକି ମା ଲକ୍ଷ୍ମୀ ବେଶରେ ମଧ୍ୟ ମହାପ୍ରଭୁଙ୍କ ରଥ ସାମ୍ନାରେ ନିଜର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ମ୍ୟାଡ଼ାମ ଅର୍ଗସ ନ୍ୟୁଜକୁ ସ୍ୱାଗତ। ବାହୁଡ଼ା ଯାତ୍ରାରେ ମା ଲକ୍ଷ୍ମୀ ଆସିଛନ୍ତି ମଧ୍ୟ ଶରଦା ବାଲିକି, କିନ୍ତୁ ଶ୍ରୀମନ୍ଦିରରେ ଗୋଟେ ପଟେ ମା ଲକ୍ଷ୍ମୀ ଜର୍ଜରିତ ଅବସ୍ଥାରେ ରାଗିକି ମହାପ୍ରଭୁଙ୍କ ସହିତ ଦର୍ଶନ ହେଲା ନାହିଁ, ରାଗିକି ମଧ୍ୟ ମା ଲକ୍ଷ୍ମୀ ଫେରିଗଲେ। ଏପଟେ କିନ୍ତୁ ମା ଲକ୍ଷ୍ମୀଙ୍କ ବେଶରେ ଆପଣ ମହାପ୍ରଭୁଙ୍କ ନିକଟରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଇଏ ଭାବ କେମିତି ଏବଂ ମହାପ୍ରଭୁଙ୍କର ଏଇ ବାହୁଡ଼ା ଯାତ୍ରାରେ ଟିକେ ନୃତ୍ୟ କରିବାର ସୁଯୋଗ ମିଳିକି ଆପଣଙ୍କୁ କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ଆଣ୍ଡ ଭଗବାନଙ୍କୁ ବହୁତ ସାରା ଥ୍ୟାଙ୍କ ୟୁ ବି କହିବି କି ଭଗବାନଙ୍କର ଡୋରି ଲାଗିଲା ବୋଲି ମୁଁ ଟିକେ ଆସିପାରିଲି। ବାକି ରହିଲା କଥା ଲକ୍ଷ୍ମୀ ଏଠିକି ଆସିବାର, ପୂର୍ବରୁ ଆମର କଥା ରହିଆସି ଆମେ ବାହାଘର ବେଳେ ବି ଆମର ମନ୍ତ୍ର ଉଚ୍ଚାରଣ କରାଯାଏ ଯେ ଯଥା ରାବଣ ଆସେ ତଥା ମନ୍ଦୋଦରୀ, ତ ରାବଣଙ୍କ ସହିତ ମନ୍ଦୋଦରୀ ଅଛନ୍ତି ସବୁବେଳେ, ଜଗନ୍ନାଥଙ୍କ ସହିତ ଲକ୍ଷ୍ମୀ ଆଉ କୃଷ୍ଣଙ୍କ ସହିତ ରାଧା ସବୁବେଳେ ଯୋଡ଼ି ହେଇକି ଅଛନ୍ତି, ତ ଜଗନ୍ନାଥ ଯୋଉଠି ଲକ୍ଷ୍ମୀ ସେଇଠି, ଯେତେ ରାଗିଲେ ବି ଯେତେ ଯାହା କଲେ ବି ମାନଭଞ୍ଜନ ବୋଲି ଗୋଟେ ଜିନିଷ ଅଛି, ଆଉ ମୁଁ ମାନଭଞ୍ଜନ କରିକି ଲକ୍ଷ୍ମୀ ଆସିଛି ଜଗନ୍ନାଥଙ୍କ ପାଖକୁ, ଆଉ ମୋ ନୃତ୍ୟ ଦ୍ୱାରା ପ୍ରଦର୍ଶନ କରିବି ଯେ ଜଗନ୍ନାଥଙ୍କ ପାଇଁ ମୋର କେତେ ଭକ୍ତି ରହିଛି। ଯେତେବେଳେ ରଥଯାତ୍ରା ହେଉ କିମ୍ବା ବାହୁଡ଼ା ଯାତ୍ରା ହେଉ, ବିଶେଷ ଭାବରେ ନୃତ୍ୟାଙ୍ଗନ ମାନେ ମହାପ୍ରଭୁଙ୍କ ପାଖରେ ନୃତ୍ୟ ପ୍ରଦର୍ଶନ କରିଥାନ୍ତି, ନିଜକୁ ସମର୍ପିତ କରିଥାନ୍ତି। ଆପଣ ଲକ୍ଷ୍ମୀ ବେଶରେ ମଧ୍ୟ ମହାପ୍ରଭୁଙ୍କ ରଥ ସାମ୍ନାରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ତେବେ ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଓ ସୁନାବେଶ ଓ ଅଦ୍ରପଣ ଏଭଳି ଦୃଶ୍ୟ ଦେଖିବାକୁ ମିଳେ, ଏଭଳି ନୃତ୍ୟ ଆପଣ କେତେ ବର୍ଷ ହେଲା ଜାରି ରଖିଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ନୃତ୍ୟ କରୁଛନ୍ତି, ମନକୁ କେତେ ଆନନ୍ଦ ମିଳୁଛି ଏବଂ କେତେ ଶାନ୍ତି ମିଳୁଛି? ବହୁତ ଖୁସି, ବହୁତ ଶାନ୍ତି ଲାଗୁଛି। ଗୋଟେ ଯୋଉ କଥାରେ କୁହନ୍ତି କି ଭାଗ୍ୟର କଥା, ଭାଗ୍ୟରେ ଥିଲେ ହିଁ ଆମେ ଆସିକି ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରିବା, ଆଉ ଆମର ସେତିକି ଭାଗ୍ୟ ଅଛି କାହିଁକିନା ବହୁତ ସାରା ଇଣ୍ଡିଆ ଭିତରେ ବହୁତ ଓଡ଼ିଶୀ ଡ୍ୟାନ୍ସର ହେଇଗଲେଣି, ବଟ୍ ସେମାନଙ୍କର ସେତିକି ଭାଗ୍ୟ ନାହିଁ, ଏବେ ଜଗନ୍ନାଥ ତାଙ୍କୁ ଡୋରି ଲଗେଇ ପାରୁନାହାନ୍ତି ଯେଉଁଥିପାଇଁ ସେମାନେ ଏଠି ପହଞ୍ଚି ପାରୁନାହାନ୍ତି, ବଟ୍ ଆମେ ପହଞ୍ଚି ପାରୁଛୁ, ଆମେ ଠାକୁରଙ୍କ ଆଗରେ ନିଜକୁ ସମର୍ପି ଡ୍ୟାନ୍ସ କରିପାରୁଛୁ, ସେଇଟା ହିଁ ଭାଗ୍ୟବାନ ମନେଛୁ, ବହୁତ ଭାଗ୍ୟବାନ ମନେ କରୁଛୁ। ନିଶ୍ଚିତ ଭାବେ ଆଲୋଚନା କରିବା ଆମ ସହିତ ମଧ୍ୟ ଦାସୀ ଅଛନ୍ତି, ଯିଏକି ମା ଲକ୍ଷ୍ମୀଙ୍କ ସହିତ ମଧ୍ୟ ମହାପ୍ରଭୁଙ୍କ ରଥ ସାମ୍ନାରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ମ୍ୟାଡ଼ାମ ଆପଣଙ୍କୁ ମଧ୍ୟ ଅର୍ଗସ ନ୍ୟୁଜକୁ ସ୍ୱାଗତ। ଆମେ ଦେଖୁଥିଲୁ ଆପଣ ମଧ୍ୟ ଏ ରଥର ଦୌଡ଼ିରେ ଅନେକ କିଛି ପୋଜ୍ ଦେଇ ଫଟୋ ମଧ୍ୟ ଉଠାଉଥିଲେ ଏବଂ ମହାପ୍ରଭୁଙ୍କ ରଥ ସାମ୍ନାରେ ନୃତ୍ୟ ପ୍ରଦର୍ଶନ କରିବା, ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ ପ୍ରଦର୍ଶନ କରିବା, ଇଏ ଗୋଟିଏ ଭାଗ୍ୟର ସୁଯୋଗ ମିଳେ, ଆପଣଙ୍କୁ ସୁଯୋଗ ମିଳୁଛି, କେତେ ଆନନ୍ଦ ପାଉଛନ୍ତି? ନମସ୍କାର, ଜୟ ଜଗନ୍ନାଥ, ମୁଁ ଅପର୍ଣ୍ଣା ପଣ୍ଡା। ମୋତେ ତ ବହୁତ ହିଁ ଖୁସି ଲାଗୁଛି କାହିଁକିନା ଜଗନ୍ନାଥଙ୍କ ଆଗରେ ନୃତ୍ୟ ପରିବେଷଣ କରିବାକୁ ମୋତେ ସୁଯୋଗ ମିଳିଛି, ଜଗନ୍ନାଥଙ୍କ ଇଚ୍ଛା ଅଛି କି ମୁଁ ତାଙ୍କ ଆଗରେ ନୃତ୍ୟ ପରିବେଷଣ କରିବି ଏବଂ ମୁଁ ଦେବଦାସୀ ନୃତ୍ୟ ପରିବେଷଣ କରୁଛି। ଯେତେବେଳେ ଜଗନ୍ନାଥଙ୍କ ପହଡ଼ ପଡ଼େ ସେତେବେଳେ ଜଗନ୍ନାଥ ଦେବଦାସୀଙ୍କ ନୃତ୍ୟ ଦେଖି କୁହନ୍ତି, ଏବଂ ମାନେ ଆମେ ଯେଉଁ ଦେବଦାସୀ ସିଏ ହେଉଛନ୍ତି ଜଗନ୍ନାଥଙ୍କର ସ୍ତ୍ରୀ ଭଳିଆ, ତ ମୁଁ ପୁରା ଜଗନ୍ନାଥଙ୍କୁ ସମର୍ପି ଦେଲା ଭଳିଆ ମୋତେ ଆନନ୍ଦ ମିଳୁଛି, ଏବଂ ଏଇ ଏତେ ଖରାରେ ମଧ୍ୟ ଯେଉଁ ରଥ ଦୌଡ଼ିଲେ ଟିକେ ମୁଣ୍ଡ ଧୋଇଦେଲେ ମାନେ ମନକୁ ଏତେ ଶାନ୍ତି ଲାଗୁଛି ମାନେ ତାହା କଥାରେ ବି ବର୍ଣ୍ଣନା କରିହେବନି। ମହାପ୍ରଭୁଙ୍କର ମଧ୍ୟ ଧର୍ମ ପତ୍ନୀ ମା ଲକ୍ଷ୍ମୀ ବେଶ ଆପଣ, ତ ମହାପ୍ରଭୁଙ୍କ ପତ୍ନୀ ବେଶ ନେଇକି ଆନନ୍ଦ କେତେ ପାଉଛନ୍ତି ଏଥିପାଇଁ? ବହୁତ ଆନନ୍ଦ କାହିଁକିନା ଭଗବାନଙ୍କର ପତ୍ନୀ ହେବା ଇଟ୍ ନଟ୍ ଏ ଇଜି ଟାସ୍କ, ମାନେ ସେତିକି ଆମେ ସମର୍ପିତ ହେଇପାରିବା ଭଗବାନଙ୍କ ପାଇଁ, ସେତିକି ଭକ୍ତିଭାବନ ମନକୁ ଆସିଲେ ହିଁ ଆମେ ଭଗବାନଙ୍କୁ ନିଜର ସ୍ୱାମୀ କରିପାରିବା। ସେଥିପାଇଁ ଜଗନ୍ନାଥଙ୍କ କଥାରେ ଅଛି ନା ଜଗନ୍ନାଥଙ୍କ ଶ୍ଳୋକରେ ଯେ ଜଗନ୍ନାଥ ସ୍ୱାମୀ ଆଉ ନୟନ ପଥଗାମୀ ଭବ ତୁମେ, ସେ ସମସ୍ତଙ୍କର ସ୍ୱାମୀ ହେଇପାରନ୍ତି, ସମସ୍ତଙ୍କ ଦୁଃଖ ବୁଝନ୍ତି, ସେଥିପାଇଁ ତ ସମସ୍ତଙ୍କର ଏତେ ଆଗ୍ରହ ଏତେ ଠାକୁରଙ୍କ ପାଇଁ ଭକ୍ତି, ଲୋକମାନେ ରଥଯାତ୍ରାକୁ କୁହନ୍ତି ଯେ ଜଗନ୍ନାଥଙ୍କର ରଥଯାତ୍ରା, ଜଗନ୍ନାଥଙ୍କର ଘୋଷଯାତ୍ରା ଆମେ ଦୌଡ଼ିଯିବୁ।
महाप्रभु को दुई वर्ष जो करोना कटकणा थिला केते मनरे कष्ट थिला महाप्रभु को दुई वर्ष ला आमे दर्शन करि पारुथुलु कि टिके नृत्य प्रदर्शन करि पारुथुलु चैत वर्ष जो सुजोग मिला दुई वर्ष केते कष्ट चैत वर्ष जो सुजोग केते आनंद बा केते खुशी लागु खुशी तो बहुत लागुछि बाकी दुई वर्ष कथा कहिले कथा तो सरबनी बहुत कष्ट लगला जे आम प्रत वर्ष आसिक जगन्नाथ आगे आम नृत्य परेषण करूटा करूनी दु वर्ष हाँ कोरोना आसला बट पड़ेगा जेहेतु जगन्नाथ अच्छा तो बहुत जिनस तिष्टि पार ना पड़ेगा बाकी से ही दु वर्ष कष भूलिकी लाघव करके वर्ष आम ठाकुर आगे नृत्य परेषण कर निश्चित भाव में आप प्रतिक्रिया शुणुते देवदास माँ लक्ष्मी प्रतिक्रिया था दुई वर्ष जो करोनार कटक जो नृत्य प्रदर्शन करार सुजोग ना मनरे गोटे दुख था चलित बर्ष सुजोग पाई आनंद मिलू महाप्रभु सामने माँ लक्ष्मी रूप से माँ लक्ष्मी बेस में महाप्रभु सामने नृत्य प्रदर्शन कर निजर आत्मा शांति मिलू अपरपक्ष देवदासी प्रतिक्रिया था महाप्रभु सामने नृत्य करवा भारी आनंद पुरी वीडियो जर्नालीस्ट दीपकों सह कायुचरण साहू अर्गस न्यूज़।